ଆଜି ମୁଁ ଯାଇଥିଲି ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ରେ, ଖଣ୍ଡଗିରି କି ଯାତ୍ରା ଦେଖିତେ ଗଲୁ, ଅସୁବିଧା କଣ ହେଲା? ଲୋକ ଯୋଉ ଭଳିଆ ଯାଉଛନ୍ତି, ତୁ ସେଇ ଭଳିଆ ଯାଉନୁ। ମୁହଁର ନୁଗାଟା ଗୁଡିଆ କଣ ଦରକାର ଥିଲା? ଲୋକ ଜାଣିନାହାନ୍ତି ତୁ ରାନୀ ପ୍ରିୟଦର୍ଶନୀ ବୋଲି। ଯଦି ଜାଣିଥାନ୍ତେ, ତତେ ଠେଙ୍ଗା ମାଡ଼ ପିଟିଥାନ୍ତେ। ମୁହଁର ନୁଗାଟା ଦେଇଛୁ, ଲୋକ ଜାଣିବେ କଣ? ତୁ ଗୋଟେ ସନ୍ତ୍ରାସବାଦୀ ନହେଲେ ଆତଙ୍କବାଦୀ। ହଁ। नहीं। ଯାତ୍ରା ଦେଖି ସାରିଲି, ମେଲୋଡି ଦେଖି ସାରିଲି। ମୁଁ ଯୋଉଥିପାଇଁ ଯାଇଥିଲି, ଆପଣମାନେ ସମସ୍ତେ ଜାଣିଥିବେ ଯୋଉ କଣ୍ଟ୍ରୋଭର୍ସି ବର୍ତ୍ତମାନ ଚାଲିଛି। ହଁ, ତୁ ଯୋଉଥିପାଇଁ ଯାଇଥିଲୁ ଏଟା ଆମେ ଜାଣୁ ନା। ତୁ ଯାଇଥିଲୁ ଏଠି ନଙ୍ଗଳା ନାଚ ଦେଖିବା ନାଗି। ଏଠି ତ ନଙ୍ଗଳା ନାଚ ହବନି, କାହିଁକି ନା ତମ ମାନଙ୍କୁ ବେନ୍ କରିଦିଆ ହେଇଛି। ଆଉ ଦେଖିବୁ କୋଉଠି? କୋଉଠି ଗୋଟେ ଦେଖିକି ଖୁଡ଼ଖାଡ଼ କରିକି ଗୋଟେ ଝଗଡ଼ା ସୃଷ୍ଟି କରିଦିଆନ୍ତୁ ଆଉ ଦେଇକି ପଳେଇ ଆସିଥାନ୍ତୁ। ତ ବେଳ ଭଲ ଏଠି ଖସିକି ତୁ ବାହାରକୁ ପଳେଇ ଯାଇଛୁ। ଯାଜ୍ଞସେନୀ ପାଖରେ ସାଇଟି ଗଳି ଗୋଟେ ଅଛି, ମୁଁ ସେଇଠି ଗାଡି ରଖିଥିଲି। ଟିକେ ଅନ୍ଧାରିଆ ଅଛି, ମୁଁ ସେଇଠି ଗାଡି ରଖିଥିଲି। ତାପରେ ଯାତ୍ରା ଦେଖିତେ ତ ଗଲୁ, ଗାଡି ପାର୍କିଂ ଏରିଆର ଗାଡି ପାର୍କିଂ କରିବୁ, ସେ ଅନ୍ଧାରୁଆ ଗଳି ଭିତରଟାର କଣ ପାଇଁ ଗାଡିଟା ରଖିଥିଲୁ ମୁଁ ଶୁଣେ? ଆଁ, ଭାବୁଛୁ କେହି ଜାଣିପାରିବେନି? ଆଉ ସେ ଅନ୍ଧାରୁଆ ଗଳି ଭିତରେ ଯେ ଗାଡି ରଖେ, ସେ ଅନ୍ଧାରିଆ କିଛି କାମ କରେ। ଆଉ ତୁ ସେଇଥିପାଇଁ ଯାଇଥିଲୁ ଖଣ୍ଡଗିରି କିଛି ଗୋଟେ ନିଆଁ ନଗିଆ ନାଗି ଆଉ। ସେ କମିଟି ମେମ୍ବର ମାନେ ଛିଡା ହେଇଥିଲେ। ମୁଁ ସେଇଠୁ ମୋର ପଳେଇ ଆସିଲି, ଗାଡି ନେଇକି ମୋର ପଳେଇ ଆସିଲି ମୁଁ। ଆଉ ତାପରେ ଅଭଦ୍ରାମ କରିକି ସୁଧାସୁଧି କଲେ। ହଁ, ତତେ କମିଟି ମେମ୍ବର ମାନେ ଖାଲି ତାର ସୁଧୁଥିଲେ ଆଉ। ଆଁ, ନା ନା, ନୁଚନ୍ତି କୋଉମାନେ ମତେ କହନି? ଯୋଉମାନେ କିଛି ନୁଚିକି ଖରାପ କାମ କରତେ ଯାଆନ୍ତି, ସେଇମାନେ ହିଁ ନୁଚନ୍ତି। ତୁ ନୁଚିକି କିଛି ଖରାପ କାମ କରତେ ଯାଇଥିଲୁ, ସେମାନେ ଦେଖି ଦେଇଛନ୍ତି, ସେଇଥିପାଇଁ ତତେ ସୁଧୁଥିଲେ। ଏ ନିଆଁ ନଥିଲେ କଣ ଧୂଆଁ ବାହାରେ? ତୁ କିଛି କ୍ଷତି ଦେଇଥିବୁ, ସେ ସେଇଥିପାଇଁ କିଛି ରିଏକ୍ସନ କରିଥିବେ। କହିଲା କଣ ନା ମତେ ଭାରି ସୁଧାସୁଧି କଲେ। ତୁ ଭାରି ଭଲଟା ଆଉ। ସେଇଠୁ ମୁଁ ମୋର ଚା ପିଇ ସାରିଲା ପରେ, ତାପରେ ମୁଁ କହିଲି, ଆଉ ଭାଇ ଟିକେ ଉଠୁନାହାନ୍ତି, ମୁଁ ଯିବି। ଏମିତି ହାତ ତାରିକି କହିଲି। ଚା ପିଇ ସାରିଲା ପରେ ସେ ଭାଇ କଣ କହୁଛୁ, ଭାଇ ଉଠୁନାହାନ୍ତି, ଏମିତି ଏମିତି କହୁଛୁ। ଆଁ, ମୁଁ ଗାଡି ନେଇକି ଯିମି, ତୁ ସେଭଳିଆ କହିନୁ। ଭାଇ ଉଠୁନାହାନ୍ତି, ଉଠୁନାହାନ୍ତି ଭାଇ, ଏଇଭଳିଆ କିଛି ଗୋଟେ କହିଛୁ, ଯାହା ଫଳରେ ସିଏ ତ ପଛର ଆଣି ଗାଡିଟାକୁ ନଗେଇ ଦେଇଛି। नहीं। ଯେ ଯୁଆଡେ କାଟୁଛି ସିଆଡେ। ତାପରେ ଆଉ ଗୋଟେ ସ୍କୁଟି ଆଣିକି ରଖିଦେଲେ। ଆଉ ମାନେ ଆଉ 6, 8, 10 ଜଣ ପଳେଇ ଆସିଲେ। ଆଉ ଗୋଟେ ସ୍କୁଟି ରଖିଦେଲେ, ଗୋଟେ ଏପଟର ମାନେ କଣ କଲେ, ବାଇକ୍, ଦିଟା ବାଇକ୍ ରଖିଦେଇକି ଆଉ ପୁରା ଏକଦମ ଛାଡିଲେନି। ଆଉ ତତେ କେମିତି ଛାଡିବେ କିରେ? ଆଙ୍ଗୁଳି ଟେକିକି ଦେଖେଇଛୁ ମାନେ ସେ ସମସ୍ତେ ଆସିକି ତ ଚାରିକଡ଼ ଭିଡି ଯିବେ। ଆ, ଦେଖେଇଛୁ ସିମ୍ବଲ, ଆଉ ଏଥର ନେ। ମୁହଁ ଲୁଚେଇକି ତମେ ଯାତ୍ରା ଦେଖିବାକୁ ଯାଅ। ମୁଁ ମୁହଁ ଲୁଚାଇ ଯାହା କରେ, ମୁଁ ତ ଯାତ୍ରା ଦେଖିବାକୁ ଅଛି। ମୁଁ ତ ଟିକଟ କାଟିଛି, ପଇସା ଦେଲି, ମୁଁ ଯାତ୍ରା ଦେଖିବାକୁ ଅଛି। ମୁଁ ଯାତ୍ରା ଦେଖିଲି, ମୁଁ ଆସିଲି, ଅସୁବିଧା କଣ ନା? ହଁ, ତୁ ଟିକେଟ କାଟିଛୁ ଠିକ, ପଇସା ଦେଇଛୁ ଠିକ, ହେଲେ ତ ମୁହଁର ଯୋଉ କପଡାଟା ଗୁଡେଇଛୁ, ସେଇଟା କଣ କହିଥିଲେ କି ତୁ କପଡା ଗୁଡେଇକି ଯା ଯାତ୍ରା ଦେଖିବା ପାଇଁ? ଆଁ? କିରେ, ଯା ମୁହଁରେ କପଡା ତାର ବେଶୀ ଲଫଡା, ଏଟା କଣ ଜାଣିନି? ମତେ ଦୁନିଆ ଭାଷା ଅଭାଷାରେ ମତେ ଗାଳି ଗୁଲଜ କଲେ ସେଇ ମାନେ ଟୋକା ମାନେ। ମୁଁ ଆଉ କିଛି ବି କହିଲିନି। ସାଙ୍ଗେ ସାଙ୍ଗେ ମୁଁ ପୋଲିସ ଷ୍ଟେସନକୁ, ମାନେ ମୋର ମୁଁ ସାଙ୍ଗେ ସାଙ୍ଗେ 112କୁ ଫୋନ କଲି। ଏକାଥରେ ଡାଇରେକ୍ଟ ପୁଲିସକି ଫୋନ ଲଗେଇଦେଲୁ? ଆଁ, ନା ନା, ତତେ ଯୋଉ କହିଲେ ଭାଷା ଭାଷା ସବୁ ମିଶିକି ତତେ କହିଲେ, ହଜାର ହଜାର ଲୋକ ସେଠାରେ ଦେଖୁଥିଲେ ଯାତ୍ରା, କାହାରି କି ଭାଷା ଭାଷା କହିଲେନି, ତତେ କେବଳ କହିଲେ ନା? ପୁଲିସ ବାଲା କଣ ଏକଥା ବୁଝିବେନି? ତତେ ନା ସେଇ ପୁଲିସର ନେଇକି ଥାନାର ତତେ ପୁରା କୁଟ ଦରକାର, ତାପରେ ଯାଇକି ତୁ ସୁଧୁରିବୁ। ଯାହା ହଉ, ଇଏ ଯୋଉ ଆତ୍ମକାହାଣୀ ଗୁଡ଼ା ସବୁ କହିଲା, ତାର ଠିକ ହଉ କି ଭୁଲ ହଉ, ଇରେ ଇଏ ଟିକେଟ କାଟିଛି ସତ, ଯାତ୍ରା ଦେଖିଛି ସତ, କିନ୍ତୁ ଏ ନୁଗାଟା ଗୁଡେଇ ଦେଇକି ମୁହଁର ସେଇଟା ପା ଅସୁବିଧା କରିଦେଲା। କିରେ, ନୁଚିକି ଯୋଉମାନେ ଯାଆନ୍ତି, ନୁଗାଟାକୁ ମୁହଁରେ ଗୁଡେଇକି ଯାଆନ୍ତି, କିଛି ଗୋଟେ ଖରାପ କାମ କରତେ ଗଲେ ସିନା ମୁହଁଟା ଗୁଡେଇକି ଯିବେ, ଲୋକ ନହେଲେ ଦେଖିବ କେନି। ଏଇଟା ହଉଛି ୟାର ବଡ ଭୁଲ। କି ଲୋକ ଯୋଉ ଭଳିଆ ଯାଉଥିଲେ ସାଧାରଣ ଭାବରେ, ତୁ ବି ସେଇଭଳିଆ ସାଧାରଣ ଭାବରେ ଯିବୁ, ଅସୁବିଧା କଣ ଥିଲା? ମୁହଁର ନୁଗାଟା ଗୁଡେଇବା କଣ ଦରକାର ଥିଲା? ସେ ନୁଗା ପାଇଁ ଏତେ ସବୁ ଯାତ୍ରା ଚାଲିଛି। ଏଇଥର ବୁଝିତା।